નમસ્કાર, હું પ્રદર્શ સ્વાઈ. ચર્ચા રે ટુ મેન શો ટુ ડાયમેન્શન. ઓડિશા કળા કહીએ કેવળ ઓડિશા પટ્ટચિત્ર આઉ ભાસ્કર્ય કળાકુ બુઝાઉથલા. સેથિલાગી જો સમસામયિક ચિત્રશિલ્પી માને કળાકુ પેશા કરવા પાઇ બાધ્ય હોઉથલે, જેહેતુ ઓડિશારે સેમિતિ કિછી સુવિધા નથિલા કિછી વર્ષ તળે, સેમાને બાધ્ય હોઉથલે રાજ્ય બહારકુ જીવા પાઇ. બહારકુ જાઇ સેમાને બહુત નામ કમાઇ દેશ વિદેશરે, એન્ડ દેશર સૌઠું પ્રિય ચિત્રશિલ્પી માનક મધ્યરૂ ઓડિયા ચિત્રશિલ્પી માને અન્યતમ વર્તમાન ટાઇમરે. ઠીક સહી સમયરે વર્તમાન ટાઇમ ચેન્જ હોઇયાઇ, જોથીપાઇં આમે છાડીકી આસીથિલે સબુ બહારુ ચિત્રશિલ્પી પઢાઉથિલે. ઓડિશાર ફિલ્ડ સેતે આર્ટ માર્કેટ પે સેતે આગકુ નથિલા. વર્તમાન કિછી વર્ષ હેલા ଓଡ଼ିଶାରେ ସବୁଠୁ ଆର୍ଟ ଆକ୍ଟିଭିଟିଜ୍ ଇଣ୍ଡିଆରେ ନମ୍ବର ୱାନ୍ କହିଲେ ଭୁଲ ହେବନି. ଇଣ୍ଡିଆରେ ଯେତେ ଆର୍ଟ ଆକ୍ଟିଭିଟି ହେଉଛି ସେଥିରୁ ନମ୍ବର ୱାନ୍ ହେଉଛି ଓଡ଼ିଶାରେ ଆର୍ଟ ଆକ୍ଟିଭିଟିଜ୍. ତ ବର୍ତ୍ତମାନ ସାରା ବିଦେଶରେ ଦେଶରେ ଚର୍ଚ୍ଚା ହେଉଛି ଓଡ଼ିଶାର କଣ୍ଟେମ୍ପରେରି ଆର୍ଟିଷ୍ଟ ମାନଙ୍କର ଯେଉଁ ଆର୍ଟ ଆକ୍ଟିଭିଟିଜ୍, ପର୍ଟିକୁଲାରଲି ଓଡ଼ିଶାରେ ରହୁଥିବା ଆର୍ଟିଷ୍ଟ ମାନଙ୍କ ପାଇଁ ମୁଁ କହୁଛି. ତ କିଛି ଦିନ ହେଲା ଟେଷ୍ଟ ଚେଞ୍ଜ ହେଇଯାଇଛି କି ଭିୱର୍ସକୁ ଓ ବାୟର୍ସକୁ, ଏଇଥିଲାଗି ମୁଁ ଆପଣଙ୍କୁ ମେସେଜ ଦେଉଛି. ଗତ 21 ତାରିଖ ଦିନ ଶକୁନ୍ତଳା ଆର୍ଟ ଗ୍ୟାଲେରୀ ତରଫରୁ ଏକ ଟୁ ମେନ୍ ଶୋ ଅନୁଷ୍ଠିତ ହୋଇଥିଲା, ଟୁ ଡାଇମେନ୍ସନ୍ ନାଁରେ, ଯେଉଁଥିରେ ପ୍ରତିଷ୍ଠିତ ଚିତ୍ରଶିଳ୍ପୀ ପ୍ରଦୀପ ପାଣ୍ଡେ ଆଉ ତାଙ୍କ ସାଙ୍ଗରେ ଥିଲେ ଜନାର୍ଦ୍ଦନ ପରମଗୁରୁ. ସେମାନଙ୍କର କିଛି ଚିତ୍ର ଓଡ଼ିଶାର କିଛି ମନ୍ଦିର ଆଉ ଓଡ଼ିଶାରେ କିଛି ଖାଦ୍ୟ, ଯେଉଁ ଟେଷ୍ଟ ଅଫ୍ ଓଡ଼ିଶାକୁ ନେଇକି ସେମାନେ କିଛି ଛବି କରିଥିଲେ. ସେ ଛବିଗୁଡ଼ିକ ଏତେ ରିଏଲିଷ୍ଟିକ୍ ହେଇଥିଲା, ପ୍ରଥମ ଦିନ ପ୍ରଥମ ଶୋରେ ଯେଉଁ କିଛି ଗେଷ୍ଟ ଆସିଥିଲେ ବୁଲି ଦେଖିବା ପାଇଁ, ସେମାନଙ୍କ ମଧ୍ୟରୁ ଦିଲ୍ଲୀପ ମିଶ୍ର ଜଣେ ପ୍ରତିଷ୍ଠିତ ବିଜନେସ୍ମ୍ୟାନ୍, ସେ ସବୁଗୁଡ଼ିକ ଚିତ୍ରକୁ ଏତେ ଇଣ୍ଟରେଷ୍ଟଲି ଦେଖିଲେ, ଆଣ୍ଡ ଫାଇନାଲି କେଉଁଟା ନେବେ କେଉଁଟା ନେବେ ବାଛି ନପାରି ଟୋଟାଲି ସବୁ କାମଗୁଡ଼ିକୁ ସେ କିଣି ନେଇଥିଲେ. ଏଇଟା ଗୋଟେ ପଜିଟିଭ ସାଇନ୍, ଗୋଟେ ଓଡ଼ିଶାର ଆର୍ଟିଷ୍ଟମାନଙ୍କ ପାଇଁ ଆଉ ଓଡ଼ିଶାର ବାୟର୍ସମାନଙ୍କ ପାଇଁ, ଓଡ଼ିଶାର ସବୁ ଲୋକଙ୍କ ପାଇଁ ଗୋଟେ ପଜିଟିଭ ସାଇନ୍ ମୋତେ ଫିଲ୍ କରୁଛି ଯେ ଏମିତି ବି ହେଇପାରୁଛି ଆଜିକା ଡେଟ୍ରେ ଓଡ଼ିଶାରେ କି ସୋଲୋ, ଯେଉଁଠୁ ଆଗରୁ ହେଉଥିଲା କି ସୋଲ୍ଡ ଆଉଟ୍ ହେଉଥିଲା, ସେଟା ଓଡ଼ିଶାରେ ବି ଷ୍ଟାର୍ଟ ହେଇଗଲାଣି. ଶକୁନ୍ତଳା ଆର୍ଟ ଗ୍ୟାଲେରୀର ଯେଉଁ ନିର୍ଦ୍ଦେଶକ ପରମଗୁରୁଙ୍କୁ ବଧାଇ ଦେଉଛି କି ସେ ଏମିତି ଅନେକ ଭଲ ଭଲ ଶୋ କରନ୍ତୁ, ଭଲ ଭଲ ଆର୍ଟିଷ୍ଟକୁ ନେଇକି ଶୋ କରନ୍ତୁ, ଯେଉଁଟାକି ବାଧ୍ୟ ହେବେ, ଯେମିତି ଆପଣଙ୍କର ଏଇ ଗତ ଶୋଟି ହେଲା ବାଧ୍ୟ ହେଲେ ସବୁ ଚିତ୍ର ଗୁଡ଼ିକ ବିକ୍ରି ହେବା ପାଇଁ, କାରଣ ଚିତ୍ର ଗୁଡ଼ିକ ଅତି ଉଚ୍ଚ କ୍ୱାଲିଟିର ହେଇଥିଲା, ରିଏଲିଷ୍ଟିକ୍ ହେଇଥିଲା, ମୁଁ ଦେଖିଥିଲି ଛବି ଗୁଡ଼ିକ. ତ ବହୁତ ବହୁତ ଶୁଭକାମନା ଆଉ ଏଇ ହାପି ଦିୱାଲି ଜଣେଇକି ମୁଁ ରହୁଛି. ନମସ୍କାର.